ମୁଁ ଡକ୍ଟର ବି ସାଇ ସନ୍ଦୀପ ମୋ MBBS ଗୋସାଣୀ ବ୍ଲକ ଗଜପତିରେ ଅବସ୍ଥିତ। ଦେଖନ୍ତୁ ଆଜିର ମୁଖ୍ୟତଃ ସଚେତନ ଶିବିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚାଷୀ ଭାଇମାନେ ବହୁତ ପରିଶ୍ରମ କରିକି ଗୋପାଳନ କରନ୍ତି, କିନ୍ତୁ କିଛିଟା ଜିନିଷ ଯେମିତି ସଂକ୍ରମିତ ରୋଗଟା ମୁଖ୍ୟତଃ କେମିତି ଆମେ ରୋକିପାରିବା ସେ ଧାରଣା ଟିକେ କିଛିଟା କମି ରହୁଛି ବୋଲି ଆଜି ଆମେ ସଚେତନ ଶିବିର କରିଛୁ। ମୁଖ୍ୟତଃ ଆମେ ଯେଉଁ MBO ଗାଡ଼ିରେ ବି LI ଭାଇମାନେ ଯେଉଁ କରୁଛନ୍ତି ଟୀକା ଫିକା କରୁଛନ୍ତି, ତାର କେମିତି ଟିକାକରଣ ହେବ, କେଉଁ ଟାଇମ୍ରେ ହେବ, କେଉଁ ସମୟରେ କେମିତି କଲେ ଭଲରେ କରିହେବ ସେ ଉପରେ ସଚେତନ ଭାବେ ଆଜି ଡକାଇଥିଲୁ ଆମେ ଶିବିର। ଆଉ ଚାଷୀ ଭାଇମାନଙ୍କୁ ବି ବହୁତ ଡାଉଟ୍ସ ତାଙ୍କର କ୍ଲିୟର କରାଗଲା। କ୍ୱେଶ୍ଚିନ୍ ଆନ୍ସର ସେସନ୍ ବି ରଖିଲୁ। ସେମାନେ ବହୁତ କିଛି ଜ୍ଞାନ ଆଜି ଶିବିରରୁ ପ୍ରାପ୍ତ ହେଲେ। ସେ ବି ବହୁତ ଖୁସି ଅଛନ୍ତି। ମୋ ନାଁ ପ୍ରଶାନ୍ତ କୁମାର ପାତ୍ର, କେରାଣ୍ଡି ଗ୍ରାମ, କେରାଣ୍ଡି ପଞ୍ଚାୟତ କେରାଣ୍ଡି। ଆଜି ପଶୁପକ୍ଷୀଙ୍କ ସଂକ୍ରାମକ ସକାଶେ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଛି ବିଭାଗ ପକ୍ଷରୁ। ଆପଣ କ'ଣ ଶିଖିଲେ, ଏହା ଉପରେ କ'ଣ କହିବେ? ଗୋରୁ ଗାଈମାନଙ୍କୁ ଟୀକାକରଣ ଆଉ କୃମିନାଶକ ସଚେତନ ଏସବୁ ବିଷୟରେ ଶିକ୍ଷା ଦେଲେ, ଆଉ ଯେଉଁ ଉନ୍ନତମାନର ବାଛୁରୀ ଫାଛୁରୀ ସେଗୁଡ଼ାକୁ ଏହା ହେଲା ପରେ ମଧ୍ୟ ଯେଉଁ ଛୁଆଟା ଜନ୍ମ ହେବ ତାର ଆମେ ଯତ୍ନ ଭଲ ଭାବରେ ନେଲେ ଯାଇକି ସେ ଭଲ ବାଛୁରୀଟା ହେଉଛି। କିନ୍ତୁ ସର୍ବସାଧାରଣ ଧାରଣାଟା ହେଉଛି ଯେ ଆମର ଆଗ ଭଲ ବାଛୁରୀ ହେଇଛି ବୋଲି, ବୁଝିଲେ, ତାର ମିଲ୍କ ତାର। କିନ୍ତୁ ଏବେ ଆମର ସବୁଗୁଡ଼ା ସେକ୍ସ ସର୍ଟେଡ଼ ସିମେନ୍ ଆମର ପୁଅଟା ଦିଆହେଉଛି, ଭଲ ବାଛୁରୀ ଗୁଡ଼ାକ ଆମର ହେଇଛି। ଆଉ କ'ଣ କହିବେ ଯେଉଁ ଟୀକାକରଣ ସକାଶେ ସରକାର ଯେଉଁ ନୂଆ ସ୍କିମ୍ ଆଣିଛନ୍ତି, ଆପଣ କ'ଣ କହିବେ? ହଁ, ଟୀକା ଦେଉଛନ୍ତି ସରକାର, ଆସିକି ଯେବେ ଦରକାର ହେବ ସାଙ୍ଗେ ସାଙ୍ଗେ ଭ୍ୟାକ୍ସିନେସନ୍ କରୁଛନ୍ତି। ମୁକ୍ତରେ ଦିଆଯିବ ବୋଲି ସାର୍ ଯେଉଁ କହୁଥିଲେ, ଆ ଉପରେ କ'ଣ ପ୍ରତିକ୍ରିୟା? ମୁକ୍ତରେ ଦେଲେ ଭଲ ଲାଗେ, ଆମେ ଆଗେ ପଇସା ଦେଇକି ଦେଉଥିଲୁ, ଆଉ ମୁକ୍ତ ଦେଲେ ମଧ୍ୟ କେତେ ଖୁସି ଅଛନ୍ତି ଏପରି ଯେଉଁ କାର୍ଯ୍ୟ? ବହୁତ ଖୁସି ଅଛୁ ସରକାରଙ୍କର। ମୁଁ ଡାକ୍ତର ବିଦ୍ୟୁତ ଶେଖର ମିଶ୍ର, ଉପନିର୍ଦ୍ଦେଶକ, ଜିଲ୍ଲା ସଦର ମହକୁମା ପ୍ରାଣୀ ଚିକିତ୍ସାଳୟ ପାରଳାଖେମୁଣ୍ଡି ଗଜପତି। କ'ଣ କହିବେ ଆଜି ପଶୁପକ୍ଷୀ ସଂକ୍ରମଣ ରୋଗ ତାର ନିରାକରଣ ସକାଶେ ଏକ ସଚେତନତା ଶିବିର କାର୍ଯ୍ୟକ୍ରମ ହୋଇଛି, ଆ ଉପରେ କ'ଣ କହିବେ? ଆଜି ଆମର ଗୋସାଣୀ ବ୍ଲକରେ ବ୍ଲକ ସ୍ତରୀୟ ଏକ ଆସ୍କାର୍ଡ ଟ୍ରେନିଂ, ଯେଉଁଟାକି ପଶୁ ପକ୍ଷୀମାନଙ୍କର ରୋଗ ନିୟନ୍ତ୍ରଣ ଏ ବିଷୟରେ ଆମର ଗୋଟେ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଆମେ ଆମ ବ୍ଲକର 40 ଜଣ ଚାଷୀ ଯେଉଁମାନେ କି ଗୃହପାଳିତ ପଶୁପକ୍ଷୀ ରଖିଛନ୍ତି ସେମାନଙ୍କୁ ଆମେ ପାର୍ଟିସିପାଣ୍ଟ ଭାବରେ ନେଇଛୁ। ଏବଂ ଆମର ଏହି ପ୍ରଶିକ୍ଷଣ ପାଇଁ ମୁଁ ଏବଂ ଆମର MBBS ଡକ୍ଟର ସାଇ ଆମେ ପ୍ରଶିକ୍ଷଣ ଦେବା ପାଇଁ ଆସିଛୁ। ସ୍ଥାନୀୟ LI ମଧ୍ୟ ଏ ଦିଗରେ ବହୁତ ସହଯୋଗ କରିଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ଏହି ପ୍ରୋଗ୍ରାମ ପ୍ରାୟ ପ୍ରତିବର୍ଷ ସରକାରଙ୍କର ତରଫରୁ ହେଉଛି। ଏହାର ଉଦ୍ଦେଶ୍ୟ ହେଉଛି ଲୋକମାନେ ଗାଈ ଗୋରୁ ଛେଳି ମେଣ୍ଢା କୁକୁଡ଼ା ଏମାନଙ୍କର ବିଭିନ୍ନ ରୋଗ ବିଷୟରେ ସଚେତନ ହେବା, ବିଶେଷ କରି ସଂକ୍ରାମକ ରୋଗ ବିଷୟରେ ସଚେତନ ହେବା। ସଂକ୍ରାମକ ରୋଗ କହିଲେ କ'ଣ ବୁଝୁ ନା, ଆମେ ଗୋଟିଏ ପଶୁରୁ ଆଉ ଗୋଟିଏ ପଶୁକୁ ଯେଉଁ ରୋଗ ସଂକ୍ରମିତ ହୁଏ ତାକୁ ସଂକ୍ରାମକ ରୋଗ କୁହାଯାଏ। ସେହିଭଳିଆ ରୋଗ ଭିତରେ ଗାଈ ଗୋରୁଙ୍କର ସାହାଣା, ବଜବଜିଆ ବା ଭୂତାଣୁ ଜନିତ ହେଲା ଫାଟୁଆ, ଆନ୍ଥ୍ରାକ୍ସ, ଏଇଭଳିଆ ବିଭିନ୍ନ ଆନ୍ଥ୍ରାକ୍ସ ଯଦିଓ ବ୍ୟାକ୍ଟେରିଆଲ ଡିଜିଜ୍, ତା ବାଦ କୁକୁଡ଼ାମାନଙ୍କର ରାଣୀଖେତ ଡିଜିଜ୍ ଏବଂ ଗାଈମାନଙ୍କର ବିଶେଷ କରି ଗାଈ ଗୋରୁ ଏବେ ବାଛୁରୀମାନେ ବେଶୀ ଆକ୍ରାନ୍ତ ହେଉଛନ୍ତି ଚର୍ମ ବିଣ୍ଡି ରୋଗ। ଏହିସବୁ ରୋଗ କେମିତି ଆମେ ମୂଳୋତ୍ପାଟନ କରିପାରିବା, କେମିତି ତା'ର ପ୍ରତିରୋଧକ ବ୍ୟବସ୍ଥା କରିପାରିବା, ସେଇଭଳି ରୋଗ ବିଷୟରେ ଆମେ ଏଠି ଲୋକମାନଙ୍କୁ ସଚେତନ କରିବା ପାଇଁ ଏହି କାର୍ଯ୍ୟକ୍ରମଟି କରାଯାଇଛି।